ଦେଖନ୍ତୁ, ଏଇଟା କାଲି ଯେଉଁ ଆମର ଅଛି ନ୍ୟାସନାଲ୍ ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲ୍, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହେଲ୍ଥ ଡିପାର୍ଟମେଣ୍ଟର ଯେଉଁ ଅଛି, ସେମାନେ ଆମର ଯେଉଁ ହୋଲ୍ ଇଣ୍ଡିଆରେ ଯେଉଁ ଜିନୋମିକ୍ ସର୍ଭିଲାନ୍ସ ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, ଯେଉଁଥିରେ କି ଆମର 5% ଅଫ୍ ପଜିଟିଭ୍ କେସେସ୍ ଯେଉଁଟା ଡିସେମ୍ବରରୁ ବାହାରିଛି ତା'ର ସିକ୍ୱେନ୍ସିଂ ହୋଇଥିଲା, ପ୍ଲସ୍ ଯେଉଁମାନେ ଅନ୍ୟ ରାଜ୍ୟରୁ ଅନ୍ୟ ଦେଶରୁ ଆସିଛନ୍ତି, ଯେ ସାଉଥ୍ ଆଫ୍ରିକା ଭାରିଏଣ୍ଟ ହେଉ କି UK ଭାରିଏଣ୍ଟ ହେଉ କିମ୍ବା ଆପଣଙ୍କର ଏ ଯେଉଁ ଯେତେଟା ଭାରିଏଣ୍ଟ ଅଛି ସେଗୁଡ଼ା ସବୁ ଆନାଲିସିସ୍ କରିବା ଗୋଟେ ଜିନୋମିକ୍ ସର୍ଭେଲାନ୍ସ ପ୍ରୋଗ୍ରାମ୍ ଥିଲା, ଯେଉଁଥିରେ କି ଦେଶର 10 ଇନଷ୍ଟିଚ୍ୟୁଟ୍ ସେମାନେ ସିକ୍ୱେନ୍ସିଂ କରୁଥିଲେ, ଇନକ୍ଲୁଡ଼ିଂ ଆମ ILSର ସିକ୍ୱେନ୍ସିଂ ସହ। ଆମ ILSକୁ ଯେଉଁ ସାମ୍ପୁଲ ଆମେ ଆନାଲିସିସ୍ କରୁଛୁ ସେଗୁଡ଼ା ମେନ୍ଲି ହେଉଛି ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ଏଇ 4 ଷ୍ଟେଟ୍ରୁ ଆମ ILSକୁ ସାମ୍ପୁଲ ଆସୁଛି। ଏଇ ଯେଉଁ 3 ଷ୍ଟ୍ରେନ୍ ଯେଉଁଟା NCDC କହିଛି ଯେ ଓଡ଼ିଶାରୁ ବାହାରିଥିଲା ଯେଉଁ 3, ସେଇଟା ଯେଉଁ ପ୍ରଥମେ ଯେଉଁ ୟୁକାଲି ଯେଉଁ ଆମ ଚିଫ୍ ସେକ୍ରେଟେରୀ ଆଡ଼ିସନାଲ୍ ଚିଫ୍ ସେକ୍ରେଟେରୀ ଯେଉଁ କହିଥିଲେ, ସେମାନେ ଯେଉଁ UK ରିଟର୍ନ ହୋଇଥିଲେ ସେମାନଙ୍କର ସାମ୍ପୁଲ୍ ଠିକ୍ ଆସିଥିଲା, ତା'ପରେ ସେଇଟା ଯାଇଥିଲା NIV ପୁନେରେ ଆନାଲିସିସ୍ ହେବାକୁ, ସେଇଥିରେ 3 ମ୍ୟୁଟେସନ୍ ଆସିଥିଲା। ପାଖରେ ଯେଉଁ ସାମ୍ପୁଲ୍ ଅଛି ଆମେ ILSରେ ଏପର୍ଯ୍ୟନ୍ତ 220 ସାମ୍ପୁଲ୍ ଆନାଲିସିସ୍ କରିଛୁ, ଯେଉଁଟାକି ଡିସେମ୍ବର, ଜାନୁଆରୀ, ଫେବୃଆରୀ, ତା ଭିତରୁ କେବଳ ଏପର୍ଯ୍ୟନ୍ତ ଗୋଟିଏ ଯେଉଁ ଡବଲ୍ ମ୍ୟୁଟେସନ୍ ଯେଉଁଟା କହୁଛନ୍ତି ସେଇଟା ଗୋଟେ ଥିଲା, ସେଇଟା କିନ୍ତୁ ସେ ସାମ୍ପୁଲ୍ଟା ଡିସେମ୍ବରରେ ଥିଲା, ଯେଉଁଥିରେ କି ସେ ଲୋକ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇସାରିଲାଣି ଆଉ ତା'ର ଯେଉଁ ଟ୍ରେସ୍ କଣ୍ଟାକ୍ଟ ଆଉ କାହାକୁ ଯାଇନି। ତା'ପରେ ଆଉ ଯେଉଁ କେତେଟା ଯେଉଁ ମ୍ୟୁଟେସନ୍ ଆସୁଛି ସେଇଟା ଯେଉଁଟା ଆମେ କହୁଛୁ ଏଇଟାକୁ N440K, ସେଇ ମ୍ୟୁଟେସନ୍ଟା ଯେଉଁଟାକି ସେତେ ମାରାତ୍ମକ ନୁହେଁ କିମ୍ବା ସେଇଟା ଆଉ ସ୍ପ୍ରେଡ୍ କରିବାର ଚାନ୍ସ ନାହିଁ, ସେଇଟା 3 ବାହାରିଛି ଆଉ, କିନ୍ତୁ 3 ଓଡ଼ିଶାରୁ ବାହାରିଛି, 3 ଛତିଶଗଡ଼ ସମ୍ପୂର୍ଣ୍ଣ ବାହାରିଛି, କିନ୍ତୁ ସେଗୁଡ଼ା ସେତେ ଇନଫେକ୍ଟିଭିଟି ନୁହେଁ, ତେଣୁ ସେଥିପାଇଁ ଆମକୁ କାହାରିକି ଲୋକମାନଙ୍କୁ ଭୟଭୀତ ହେବା ଦରକାର ନାହିଁ। ଯେଉଁମାନେ ସ୍ପ୍ରେଡ୍ ଚାଲିଛି ଯେ ଓଡ଼ିଶାରୁ 3 ମ୍ୟୁଟାଣ୍ଟ ଷ୍ଟ୍ରେନ୍ ବାହାରିଲା, ସେଥିପାଇଁ ଆପଣ ସମସ୍ତେ ଆଶ୍ୱସ୍ତ ରୁହନ୍ତୁ ଯେ ସେ ଷ୍ଟ୍ରେନ୍ ଗୁଡ଼ା ଇନଫେକ୍ଟିଭିଟି ସେତେ ନାହିଁ, ତେଣୁ ସେଥିରେ ଆମ ପାଇଁ କିଛି ବ୍ୟସ୍ତ ହେବାର ଏବେ ପର୍ଯ୍ୟନ୍ତ କିଛି ମାନେ ଡରିବାର କାରଣ ନାହିଁ। କିନ୍ତୁ ଏଇ ଯେଉଁ ଷ୍ଟ୍ରେନ୍ଟା ଅନ୍ୟ ରାଜ୍ୟରୁ ଦେଖାଯାଉଛି, ମହାରାଷ୍ଟ୍ର କିମ୍ବା ପଞ୍ଜାବ, ଯେମିତି ଆପଣ ଜାଣିଥିବେ ପଞ୍ଜାବର ସାମ୍ପୁଲ 80% ଅଫ୍ ସାମ୍ପୁଲରୁ UK ଭାରିଏଣ୍ଟ ବାହାରୁଛି, ତେଣୁ ଆମକୁ ଓଡ଼ିଶାରେ ଯଦିଓ ଆମର ସିଚୁଏସନ୍ ସେତେ ଆଡ଼କୁ ଗତି କରେ ନାହିଁ, ଆମକୁ ସମସ୍ତଙ୍କୁ ସତର୍କ ହେବାକୁ ରହିବାକୁ ପଡ଼ିବ। ଯେଉଁ 3 ସିମ୍ପୁଲ୍ ପ୍ରିନ୍ସିପଲ୍ ହେଉଛି, ମାସ୍କ ପିନ୍ଧିବା, ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବ, ଆଉ ଯଦି ଆପଣଙ୍କର ଭ୍ୟାକ୍ସିନ୍ ନେବାର ଏଜ୍ 45 ଏଜ୍ ଗ୍ରୁପ୍ ଉପରକୁ ଅଛି, ତେଣୁ ଭ୍ୟାକ୍ସିନ୍ ନିଅନ୍ତୁ। ଭ୍ୟାକ୍ସିନ୍ ନେଲେ କ'ଣ ହେବ, ଯେତେବେଳେ ଯେଉଁ ସ୍ପ୍ରେଡ଼୍ଟା ହେଉଛି, ଯିଏ ଜଣେ ଭ୍ୟାକ୍ସିନେସନ୍ ପର୍ସନ୍କୁ ଯଦି ଇନଫେକ୍ଟ କରିବ ସେଇ ଚେନ୍ଟା ତା'ର ବ୍ରେକ୍ ହୋଇଯିବ, ତେଣୁ ଏଇ 3 ମାନେ ଆମକୁ ସେଇ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ଯାହା ଅଛି ତାକୁ ଫଲୋ କରିବାକୁ ପଡ଼ିବ। ଆଜି ପର୍ଯ୍ୟନ୍ତ ସ୍ଥିତିରେ ଆପଣ ଦେଖିବାକୁ ଗଲେ ଓଡ଼ିଶାର ସିଚୁଏସନ୍ ସେମିତି ଗମ୍ଭୀର ଆଡ଼କୁ ଗତି କରିନାହିଁ, କିନ୍ତୁ ଆମ ସମସ୍ତଙ୍କୁ ସତର୍କ ହୋଇକି ରହିବାକୁ ପଡ଼ିବ। ସ୍ପେସିଆଲି ଏ ଯେଉଁ ହୋଲି ଆସୁଛି, ହୋଲି ବେଳେ ବି ଆପଣ ସମସ୍ତଙ୍କୁ ଟିକିଏ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ଫଲୋ କଲେ ରିପ୍ରଡ଼କ୍ସନ୍ ରି ଇନଫେକ୍ସନ୍ ଭାଲ୍ୟୁ, ଯେଉଁଟାକି ମନେକର ଗୋଟେ ଯେଉଁଟା ଦେଖାଯିବ, ମନେକର ଏବେ ଯେଉଁ ରେଟ୍ ଯେଉଁ ଚାଲିଛି ମହାରାଷ୍ଟ୍ରରେ, ଏଭ୍ରି ୱିକ୍ରେ ସାମ୍ପଲ୍ ଡବଲିଂ ହୋଇଯାଉଛି, ତେଣୁ ଆଗରୁ ଯେତେବେଳେ ଆମେ କହୁଥିଲେ 1:1 ଯେଉଁ ରିପ୍ରଡ଼କ୍ସନ୍ ଆର୍ ଭାଲ୍ୟୁ ଯେଉଁଟା କୁହାଯାଉଥିଲେ 1:1, ସେଇଟା ଏବେ ଦେଖାଯାଉଛି 1:1.5। ଓଡ଼ିଶା ଆସିନି ଏପର୍ଯ୍ୟନ୍ତ, ମାନେ ଗଡ୍ ମାନେ ଭଲ ଭାବରେ ଆମର ଏପର୍ଯ୍ୟନ୍ତ ସେ ସିଚୁଏସନ୍ରେ ଆମେ ଆସିନୁ, ଆମେ ସମସ୍ତେ ଭଲ ଅଛନ୍ତି, କିନ୍ତୁ ଏଇଟା ଆମ ଉପରେ ଡିପେଣ୍ଡ କରୁଛି କି ଆମେ ତାକୁ ସ୍ପ୍ରେଡ୍ କରିପାରିବା କି ନା ନକରିପାରିବା। ଓଡ଼ିଶାରେ ଏତେ ଆସିନି, ଆପଣ ଦେଖୁଛନ୍ତି ୟୁଆର ଆମେ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତିକି ଆମେ ଟେଷ୍ଟିଂ କରୁଛୁ ସେଥିରେ ଆପଣ ଦେଖୁଛନ୍ତି ଯେ କେତେଟା ପକେଟ୍ରୁ ହେଉଛି ଲାଇକ୍, କିନ୍ତୁ ସେତେ ରେଟ୍ ବଢ଼ୁନି, କାରଣ ଆପଣ ଦେଖିଥିବେ 2 ହେଲା ଆମର ସେଇ 110-170 ତାରି କାଲି ଯେ 170 ଆସିଥିଲା, କିନ୍ତୁ ସେ ଅନୁସାରେ ରହୁଛି। ଏଷ୍ଟେଟ୍ କାଲିର ଫିଗର୍ କେତେ ଥିଲା ନାହିଁ, ସେଇଥିପାଇଁ ତ ଗଭର୍ଣ୍ଣମେଣ୍ଟ ଏବେ ଗୋଟେ ଷ୍ଟ୍ରାଟେଜି ନେଉଛି ନା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିବା ପାଇଁ, ଯେଉଁ ଜାଗାରେ ଯଦି ବଢ଼ିବ ଇନଫେକ୍ଟିଭିଟି ତେଣୁ ସେ ଯାଉଛି ସେ ଜାଗାକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିକି ଦେବ। ନାଇଁ ଏପର୍ଯ୍ୟନ୍ତ ଆମେ ଆପଣ ତ ଦେଖୁଛନ୍ତି ଫିଗର୍ ତ ଦେଉଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ଆମେ ବି ଏଠି ଟେଷ୍ଟ କରୁଛୁ, ସେତେ ଆମର ସ୍ଥିତି ସେଆଡ଼କୁ ମାନେ କମ୍ପେୟାର୍ଡ଼ ଟୁ ମହାରାଷ୍ଟ୍ର, ପଞ୍ଜାବ, ଏଇ ଯେଉଁ ଅନ୍ୟ ଷ୍ଟେଟ୍ର ଅଛି ସେ ପ୍ରକାରର
ଇନଫେକ୍ସନ ରେଟ୍ ଆମର ଏପର୍ଯ୍ୟନ୍ତ ଓଡ଼ିଶାରେ ଆସିନି। ସାର୍ ଯେଉଁ କୁହାଯାଉଥିଲା ଏଇ ଯେଉଁ ନୂଆ ଷ୍ଟ୍ରେନ୍ଟା 70 ଟାଇମ୍ସ ଅଧିକ ସଂକ୍ରମଣ କରିପାରେ? ନାଇଁ ନାଇଁ, 70 ଟାଇମ୍ ନୁହେଁ, ସେଇଟା ମାନେ ସେଇଟା ଦେଖାଯାଉ ସେ କେଉଁ ମ୍ୟୁଟେସନ୍ ଅଛି। କାରଣ ଦେଖନ୍ତୁ, ମୁଁ ଯେଉଁ ଗତ ଥର ଆପଣଙ୍କୁ କହିଥିଲି, ଭାଇରସ୍ ମାନଙ୍କର ମ୍ୟୁଟେସନ୍ ହେବାର ଚାନ୍ସଟା ଅଛି, ତେଣୁ ମ୍ୟୁଟେସନ୍ ହେବେ। ତେଣୁ କେଉଁ ମ୍ୟୁଟେସନ୍ କେତେ ପ୍ରକାର ସେଥିରେ ବେଶୀ ଇନଫେକ୍ଟିଭିଟି ହେବ କି କମ୍ ଇନଫେକ୍ଟିଭ୍ ହେବ ସେଇଟା ଷ୍ଟଡି କରିବାକୁ ପଡ଼ିବ କେଉଁ ମ୍ୟୁଟେସନ୍ ହେଇଛି। ମୁଁ ଯେଉଁ କହିଲି ଆପଣଙ୍କର ଯେଉଁ ଏଠିକାର ଯେଉଁ ମ୍ୟୁଟେସନ୍ଟା ଯେଉଁ ଆମେ କେତେଟା ସାମ୍ପଲ୍ ମାନେ ବହୁତ କମ୍ ସାମ୍ପଲ୍ରେ ଯେଉଁଟା ଡିଟେକ୍ଟ ହେଇଛି ତା'ର ଇନଫେକ୍ଟିଭିଟି ରେଟ୍ ସେତେ ନାହିଁ। କିନ୍ତୁ ତାପରେ ଏବେ ଆମେ ଯେଉଁ ଏବେ ଆମର ଯେଉଁ ଛତିଶଗଡ଼ ଝାଡ଼ଖଣ୍ଡ ଯେଉଁଗୁଡ଼ାର ଆସିଛି, ଆମେ ନେକ୍ସଟ ୱିକ୍ ଭିତରେ ଆଉ 320 ସାମ୍ପଲ୍ର ଆନାଲିସିସ୍ କରିବୁ, ତାପରେ ଦେଖାଯିବ ଯେ କେତେ କ'ଣ କେମିତି ଚାଲିଛି। ସାର୍, ବଡ଼ କଥା ହେଲା ଯେମିତି ଆପଣ କହୁଥିଲେ, ଆମେ ବର୍ତ୍ତମାନ ସବୁଠୁ ସତର୍କତା କି ଯେମିତି ପଞ୍ଜାବ ଫେରନ୍ତା କଥା କୁହନ୍ତୁ, ଯେଉଁମାନେ ଇକ୍ୱେଷ୍ଟ୍ରାନ୍ ଯେଉଁଠି ସବୁ ଅଧିକ ଅଛି ସେ ଷ୍ଟେଟ୍ ଲୋକ ଯେଉଁମାନେ ଫେରୁଛନ୍ତି ସେଠୁ ତାଙ୍କୁ ଡିଟେକ୍ଟ କରିବା, ସେଇଟା ହେଉଛି ଟେଷ୍ଟ କରିବା, ସେଇଟା ତ ସେଇଟା ତ ଗଭର୍ଣ୍ଣମେଣ୍ଟର ପ୍ରାୟୋରିଟି ଅଛି ନା। ଏମିତି ଇଭେନ୍ ଗଭର୍ଣ୍ଣମେଣ୍ଟ ମୁଁ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଯାହା ଡିସିସନ୍ ଅଛି ଯେ ଯେଉଁ ଷ୍ଟେଟ୍ରୁ ଲୋକମାନେ ଆସୁଛନ୍ତି ସେମାନଙ୍କୁ ବି ସେମାନେ ସେ ଯେଉଁ ଆଇଡେଣ୍ଟିଫାଏ କରିକି ତାଙ୍କୁ ଟ୍ରାକ୍ କରିକି ଟେଷ୍ଟ କରିକି ତାପରେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିକି କାମ କରୁଛନ୍ତି। ତେଣୁ ଏଇଟା ହେଉଛି, ତଥାପି ମୁଁ ସେ ପୁଣି କହି ଚାଲିଛି, ଏଇଟା ଆମ ଉପରେ ଡିପେଣ୍ଡ କରୁଛି ଯେ ଯଦି କେଉଁମାନେ ବାହାରୁ ଆସିଛନ୍ତି ସେମାନେ ଅନ୍ ଦେୟାର ଓନ୍ ସେମାନେ ଆସିକି ଟେଷ୍ଟ କରିକି ଦେଖିବା ଦରକାର କି ସେମାନଙ୍କ ପାଖରେ ଇନଫେକ୍ସନ୍ ନାହିଁ। ଯଦି ବି ଇନଫେକ୍ସନ୍ ଥାଏ ତ କେମିତି କଣ୍ଟ୍ରୋଲ୍ କରିବ ସେଇଟା ହେଉଛି ବଡ଼ କଥା। ଯେଉଁ ନୂଆ ଷ୍ଟ୍ରେନ୍ କେଉଁଠି ଆସିଛି ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ, ସେ ଷ୍ଟ୍ରେନ୍ ୟୁକେ ଷ୍ଟ୍ରେନ୍ ତିନିଟା ଯେଉଁ ଡିଟେକ୍ଟ ହେଇଛି ସେଇଟା ହେଉଛି ଡିସେମ୍ବରର ଷ୍ଟ୍ରେନ୍। ତେଣୁ ସେମାନେ ଯେଉଁମାନଙ୍କର ଷ୍ଟ୍ରେନ୍ ସେମାନେ ଇନଫେକ୍ଟ ହେଇଥିଲେ ସେମାନେ ଭଲ ହେଇକି ଘରେ ବସିଛନ୍ତି, ତେଣୁ ସେମାନେ ଆଉ କାହାରିକି ଇନଫେକ୍ଟ କରିନାହାନ୍ତି। ତେଣୁ ସେ ତିନି ଜଣ ସେ ଯେଉଁ ଆସିଥିଲେ ୟୁକେ ରିଟର୍ନ, ଯେଉଁମାନଙ୍କର ସାମ୍ପଲ୍ ଟେଷ୍ଟ ହେଇଥିଲା NIV ପୁନେରେ ଆପଣ ଜାଣିଥିବେ ଆଉ ଡିସେମ୍ବର ମାସରେ, ତେଣୁ ସେମାନେ ସେମାନଙ୍କର ଆଉ ଇନଫେକ୍ସନ୍ ନାହିଁ ବା ସେମାନେ ଅନ୍ୟ କାହାରିକି ଇନଫେକ୍ସନ୍ କରିନାହାନ୍ତି। ନାଇଁ, ସେଇଟା ତ ସାଇଣ୍ଟିଫିକ୍ ବେସିସ୍ରେ ଆମର ଯେଉଁଟା ଥାଏ କି 4-6 ୱିକ୍ ଭିତରେ ସେକେଣ୍ଡ ଡୋଜ୍ ନିଆଯିବ, ତେଣୁ ଏମାନେ ଯେତେ ଜଣ ଏପର୍ଯ୍ୟନ୍ତ ନେଇଛନ୍ତି ଟୀକା ତାକୁ ଦେଖିକି ସେମାନେ କହିଲେ ଯେ 6 ୱିକ୍ ଇଜ୍ ଦ ବେଷ୍ଟ ଅପସନ୍ ଟୁ ଗୋ ହେଡ୍, ତେଣୁ ସେଇଥିପାଇଁ ଏଇଟା 6 ୱିକ୍। ଯେତିକି ସଂକ୍ରମଣ ରେଟ୍ ଅଛି ଓଡ଼ିଶାରେ ତାକୁ କଡ଼ାକଡ଼ି ଆହୁରି କରିବା ଦରକାର କି ସଟ୍ଡାଉନ୍ କୁହନ୍ତୁ, ଲକ୍ଡାଉନ୍ କୁହନ୍ତୁ, ନାଇଟ୍ କର୍ଫ୍ୟୁ କୁହନ୍ତୁ, ଏମିତି ଆହୁରି ହେବା ଦରକାର? ଦୁଇଟା କଥା, ଗୋଟେ ହେଉଛି ଲକ୍ଡାଉନ୍ କାହିଁକି କରାଯାଏ, ଲୋକ ଯଦି ନ ମାନିବେ ତ ଲକ୍ଡାଉନ୍ କରିବେ। ଯଦି ଲୋକମାନେ ମାନିବେ ଯେଉଁ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ତାହେଲେ ଆମକୁ ଲକ୍ଡାଉନ୍କୁ ଯିବାକୁ ପଡ଼ିବନି। ତେଣୁ ସବୁବେଳେ ଯଦି ଆପଣ କହିବେ ଗଭର୍ଣ୍ଣମେଣ୍ଟ ସବୁ କଣ୍ଟ୍ରୋଲ୍ କରିବ, ଦ୍ୟାଟ୍ ଇଜ୍ ନଟ୍ ପସିବଲ୍। ତେଣୁ ଆମେ ଲୋକମାନେ ବି ସଚେତନ ହେବା କଥା। ଅବଶ୍ୟ ଗୋଟେ କଥା ହେ ଯେ ଗୋଟେ ବର୍ଷ ହୋଇଗଲାଣି କୋଭିଡ୍ କି, ତେଣୁ ଲୋକମାନେ ବି ଟିକିଏ ଢିଲା ହୋଇଗଲେଣି, ମାନେ କେତେ ଜଣ କେତେ ଦିନ ଧରିକି ମାସ୍କ ପିନ୍ଧିବେ। କିନ୍ତୁ ତଥାପି ଏଇ ଯେଉଁ ନୂଆ ଏମର୍ଜେନ୍ସି ଅଛି ଯେଉଁ ମହାରାଷ୍ଟ୍ର, ପଞ୍ଜାବ, ତାମିଲନାଡ଼ୁ ଏଠୁ ବାହାରୁଛି, ସେଇଥିପାଇଁ ଆମକୁ ଆଉ କିଛି ଦିନ ସତର୍କ ହୋଇକି ରହିବାକୁ ପଡ଼ିବ। ଯେଉଁ ଷ୍ଟ୍ରେନ୍ ମହାରାଷ୍ଟ୍ର ଆଉ ଆପଣଙ୍କର ପଞ୍ଜାବରେ ଯେଉଁଟା ଅଛି ସେଇଟା ଜଣାଯାଉଛି ଇନଫେକ୍ଟିଭିଟି ରେଟ୍ରେ ବେଶୀ ଅଛି, ସେଇଟା ତ ଦ୍ୟାଟ୍ ଇଜ୍ ଅଣ୍ଡରଷ୍ଟୁଡ଼୍ କି, କାରଣ ଆପଣଙ୍କର ଡବଲିଂ ଅଫ୍ ଦ ରେଟ୍ 6-7 ଦିନ ଭିତରେ ଡବଲ୍ ହୋଇଯାଉଛି। ତେଣୁ ସେଥିରେ କୌଣସି ଡାଉଟ୍ ନାହିଁ ଯେ ଯଦି ମନେକର ସେ ଷ୍ଟ୍ରେନ୍ ଓଡ଼ିଶାକୁ ଆସିଲା, ତେଣୁ ଆମର ଇନଫେକ୍ସନ୍ ରେଟ୍ଟା ବେଶୀ ରହିବ, ସେତେ ବେଶୀ ଘାତକ ନାହିଁ। ଆପଣ ଦେଖୁଥିବେ ତ ମାନେ ଯେଉଁ ମହାରାଷ୍ଟ୍ର ଯେଉଁ ରେଟ୍ରେ ବଢ଼ି ଚାଲିଛି, ଆଜି ଆଇ ଥିଙ୍କ ଆଜି 26,000 ନା 27,000 ଅଛି, ବଟ୍ ପ୍ରପୋର୍ସନ୍ ଟୁ ଦ୍ୟାଟ୍ ସେତେ ଇନଫେକ୍ଟ ମାନେ ସେତେ ତା'ର ସିମ୍ପଟମ୍ ମାନେ କ'ଣ କୁହନ୍ତି ଫାଟାଲିଟି ରେଟ୍ ବେଶୀ ଆସୁଛି। ସେ ଜେନେରାଲି ଏଇଟା ଡିପେଣ୍ଡ କରୁଛି ଭ୍ୟାକ୍ସିନ୍ ଟୁ ଭ୍ୟାକ୍ସିନ୍, ଆପଣମାନଙ୍କର କୋଭ୍ୟାକ୍ସିନ୍ ନେଲେ କି କୋଭିସିଲ୍ଡ ନେଲେ ତା'ର ଡିପେଣ୍ଡ ଅନ୍ ସେଇ ଯେଉଁ ଭ୍ୟାକ୍ସିନ୍ ଉପରେ ଡିପେଣ୍ଡ କରୁଛି କେତେ ଦିନ ଟୀକାର ରହିବ। ମାନେ ବେଟର ମାନେ ସବୁ ସମସ୍ତଙ୍କର ତ ଟେଷ୍ଟ ହେଇଛି, ବେଟର କିଛି କହିହେବନି। ତା'ପରେ ସବୁ ଭ୍ୟାକ୍ସିନ୍ ତ ଯେଉଁଟା ସେମାନେ ଦେଖାଉଛନ୍ତି ଯେ କେତେ ଗୁଡ଼େ 91% ଇଫେକ୍ଟିଭିଟି ଅଛି, କେତେଟା 78% ଅଛି, କେତେଟା 80% ଅଛି, ତେଣୁ ସେ ଷ୍ଟଡି ଉପରେ ଡିପେଣ୍ଡ କରାଯାଇଛି କୋଭ୍ୟାକ୍ସିନ୍ର ଆମର ଯେଉଁ ଏବେ ଯେଉଁମାନେ ନେଇଛନ୍ତି। ସୋ ସବୁ ଏଭ୍ରି ଭ୍ୟାକ୍ସିନ୍ ଯେଉଁଟା ଟେଷ୍ଟ ହେଇଛି ସେଇଥିପାଇଁ ଲୋକମାନଙ୍କୁ ଦିଆଯାଉଛି। କଣ୍ଟ୍ରୋଲ୍ ଆସୁଛି ମୋଟାମୋଟି ଆମେ କହିବେ କେତେ ସାମ୍ପଲ୍ ସାର୍ ବର୍ତ୍ତମାନ ସାର୍ ଆପଣଙ୍କ ଏଜ୍ ଟେଷ୍ଟ ପାଇଁ କିଛି ସେମିତି ଅଛି?
ନାଇଁ ସେଥିରେ କିଛି ତ ଡିସ୍କ୍ରିମିନେସନ୍ କରିବାର ନାହିଁ, ମେନ୍ ହେଲା ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କର ଟେଷ୍ଟ କରାଯିବ। ଆମର ଏବେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବେ ଫୋକସ୍ କରୁଛନ୍ତି ମୋର୍ ଆଣ୍ଡ ମୋର୍ ଆର୍ଟିଫିସିଆଲ ଟେଷ୍ଟ ଉପରେ, ତେଣୁ ଏବେ ଆମର ଆର୍ଟିଫିସିଆଲ ଟେଷ୍ଟର ଯେଉଁ ମାନେ ଟାର୍ଗେଟ୍ କରାଯାଇଛି ଏଇଟା 10,500 ଆର୍ଟିଫିସିଆଲ ଟେଷ୍ଟ ହେଉଛି। ମନେକର ଦେଖନ୍ତୁ ଆମ ILS ବି ଟେଷ୍ଟ କରୁଛେ, ଆମେ ତିନିଟା ଡିଷ୍ଟ୍ରିକ୍ଟର ଏବେ କରୁଛୁ, କଳାହାଣ୍ଡି, କନ୍ଧମାଳ ଆଉ ନୂଆପଡ଼ା। ନାଇଁ ଏପର୍ଯ୍ୟନ୍ତ ସେ କିଏ ଆପଣ କିଏ କହିଲା, ମୁଁ ତ କହୁଛି ଆପଣଙ୍କ କନ୍ଧମାଳ, କଳାହାଣ୍ଡି ଆଉ ନୂଆପଡ଼ାରେ ଆମେ ଟେଷ୍ଟ କରୁଛୁ। ପଜିଟିଭ ରେଟ୍ ପଜିଟିଭ କେତେଟା କେବଳ ଆସିଛି ନୂଆପଡ଼ାରୁ, ନୂଆପଡ଼ାରୁ ଗତ ଦୁଇ ଦିନ ହେଲା ପଜିଟିଭ କେତେଟା ଆସୁଛି, ବଟ୍ ଦାଟ୍ ପ୍ରପୋର୍ସନ୍ ଆମେ ଯେତେବେଳେ 700 ସାମ୍ପଲରୁ 12 ପଜିଟିଭ ଆସୁଛି, ଦାଟ୍ସ ନଟ୍ ପ୍ରପୋର୍ସନାଲି ସେତେ ବେଶୀ ଆସୁନି। କନ୍ଧମାଳ ଆଉ କଳାହାଣ୍ଡିରୁ ଏପର୍ଯ୍ୟନ୍ତ, କଳାହାଣ୍ଡିରୁ ଗୋଟିଏ ପଜିଟିଭ ଆସିଛି କିନ୍ତୁ କନ୍ଧମାଳରୁ ଗୋଟିଏ ହେଲେ ବି ପଜିଟିଭ ଆସିନି, ବଟ୍ ସେଇଟା ମୁଁ କହୁଛି ଆପଣଙ୍କୁ କାଲିର ଡାଟା, ତେଣୁ ଏବେ ଆଉ ସାମ୍ପଲ ଆସିଛି ସେଗୁଡ଼ା ଆନାଲିସିସ୍ କଲେ ଦେଖାଯିବ କେଉଁ ଡିଷ୍ଟ୍ରିକ୍ଟରେ ବେଶୀ ଅଛି କେଉଁଠି, ସେଇ ଡିପେଣ୍ଡିଂ ଅନ୍ ଦାଟ୍ ଗଭର୍ଣ୍ଣମେଣ୍ଟ ୱିଲ୍ ଟେକ୍ ଏ ଡିସିସନ୍ କି କ'ଣ କେଉଁ ଡିଷ୍ଟ୍ରିକ୍ଟରେ କେମିତି ଷ୍ଟ୍ରାଟେଜି ଆପ୍ରୋଚ୍ କରୁଛି। ତା'ପରେ ଆସିନି କିଛି।